ଗାନ୍ଧିଜୀଙ୍କୁ ମନେ ପକାଇଲେ ଓଡ଼ିଶାବାସୀ। ଗାନ୍ଧିଜୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ମଦମୁକ୍ତ ଯୁବ ବାହିନୀ ପକ୍ଷରୁ ରାଜଭବନଠାରେ ଧାରଣା ଓ ପ୍ରତୀକ ଅନୁଷ୍ଠାନ କରାଯାଇଥିଲା। ଏଥିରେ ଯୁବ ବାହିନୀର ସଦସ୍ୟ ସୌମ୍ୟରଞ୍ଜନ ମହାନ୍ତି, ଛାୟାକାନ୍ତା ନାୟକ, ହରିହର ପରିଡ଼ା, ଲକ୍ଷ୍ମୀଧର ଜେନା, ବିଷ୍ଣୁଚରଣ ବେହେରା, ସୁଶୀଲ କୁମାର ସାହୁ, ଦିବାକର ବାରିକ ଆଦି ଯୋଗ ଦେଇଥିଲେ। ସୌମ୍ୟରଞ୍ଜନ ମହାନ୍ତି, ମଦମୁକ୍ତି ଯୁବ ବାହିନୀ, ଆଜି ଯୋଉ ପ୍ରୋଗ୍ରାମ କରୁଛନ୍ତି ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ଦେଖନ୍ତୁ, ଆଜି ଗାନ୍ଧୀଙ୍କ ଜନ୍ମକୁ 150 ବର୍ଷ ପୁରିଲା। ସାରା ବିଶ୍ୱ ପାଳନ କରୁଛି ଗାନ୍ଧିଜୀଙ୍କ 150 ବର୍ଷ ଜନ୍ମ ବାର୍ଷିକୀ। କିନ୍ତୁ ଦୁଃଖର କଥା, ଗାନ୍ଧିଜୀ ପ୍ରଚଣ୍ଡ ବିରୋଧ କରୁଥିବା ମଦ ଭଳି ଗୋଟେ ଅଭଦ୍ର ଅଶିକ୍ଷିତ ଜିନିଷକୁ ଆମ ରାଜ୍ୟ ସରକାର ପ୍ରଚାର ପ୍ରସାର କରି ସାରା ଓଡ଼ିଶାରେ 4700ରୁ ଅଧିକ ମଦ ଦୋକାନ କରିଛି। କିନ୍ତୁ ଆଜିର ଦିବସରେ ଗାନ୍ଧୀ ଦିବସ ପାଳନ କରିବାର, ଗାନ୍ଧୀ ଜୟନ୍ତୀ ପାଳନ କରିବାର ନାଟକ କରୁଛି। ଏହି ନାଟକ ବିରୁଦ୍ଧରେ ଯୁବବାହିନୀ ସାରା ରାଜ୍ୟରେ 100ଟି ଉର୍ଦ୍ଧ୍ୱର ବ୍ଲକରେ ସରକାର ରାଜ୍ୟ ସରକାରର ଜନବିରୋଧୀ ମଦନୀତି ବିରୁଦ୍ଧରେ ବିରୋଧ ପ୍ରଦର୍ଶନ କରୁଛି। ସାରା ଓଡ଼ିଶାର ସ୍ୱାଭିମାନୀ ଯୁବକ ଜାଗୁଛି। ବେଶୀ ସମୟ ନାହିଁ, ଯେବେ ରାଜଧାନୀର ରାଜରାସ୍ତାରେ ଏ ସରକାରକୁ ଓଡ଼ିଶାର ଯୁବଶକ୍ତି ଦେଖେଇଦେବ। ଯଦି ସାରା ରାଜ୍ୟରେ ଖୋଲିଥିବା 4700ରୁ ଅଧିକ ମଦ ଦୋକାନ ବନ୍ଦ ନ ହୁଏ, ତେବେ ସରକାରକୁ ଗାଦିରୁ ହଟେଇ ଫିଙ୍ଗିଦେବ। ଖୁବ୍ ଶୀଘ୍ର ରାଜ୍ୟ ସରକାର ମଦ୍ୟମୁକ୍ତ ଓଡ଼ିଶା ଘୋଷଣା ନ କଲେ ଯୁବ ବାହିନୀ ପକ୍ଷରୁ ଏହାକୁ ରାଜଧାନୀ ରାଜରାସ୍ତାରେ ଭୟଙ୍କର ବିରୋଧ କରିବ ବୋଲି ଚେତାବନୀ ଦେଇଛନ୍ତି। ପୁରୀ ଜିଲ୍ଲା ଓଡ଼ିଶାରୁ ମୁଁ ସୁମିତ୍ରା।